GST Act अनुसार गोटे रेगुलर चेकिंग आम लोकाल इंटेलीजेन्स रु जानूल दुटा गाड़ी आसूस वेदर तर डॉक्यूमेंट अच्छी कि नहीं से टैक्स लायबिलिटी डिस्चार्ज करते कि नहीं GST Act अनुसार से वेरीफाई करने धरीलु और सीटा डिटेन अच्छी इन्वेस्टिगेशन चली पुलिस भी आम सहित अच्छा सरला जना पड़े सुना सर मोस्टली जे इनचार्ज अच्छा से कथ अनुसार 50 केजी भाव सुना अच्छे अच्छा रूपा मोस्टली 200 केजी अच्छे ସେଇଟା ତ ତାଙ୍କ ସେ ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିନାହାନ୍ତି ଦେଖାଯାଉ ଡ୍ୟୁ କୋର୍ସ ଅଫ୍ ଟାଇମ୍ ସେମାନେ ଫ୍ଲାଇଟ୍ରେ ଆସୁଥିଲେ ତାହେଲେ ତ ଲିଗାଲି ହେଇଥିଲା ଲିଗାଲି ସେଇଟା ଆମ GST ଆକ୍ଟ ଅନୁସାରେ ଲିଗାଲ କି ଲିଗାଲ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସାର୍ GST ଆକ୍ଟ ଅନୁସାରେ ଆପଣ କ'ଣ କ'ଣ ଜିନିଷ ଗୋଟେ ଭେରିଫିକେସନ୍ ଉପରେ ଟ୍ୟାକ୍ସ ଇନଭଏସ୍ ଆମର ୟୁଏ ବିଲ୍ ହେଲା ଏସବୁ ଅଛି କି ନା ଆମେ ଦେଖୁଛୁ ନାହିଁ ଏପର୍ଯ୍ୟନ୍ତ ଆମେ ସେ ପ୍ରଡ୍ୟୁସ୍ କରିନାହାନ୍ତି ପ୍ରଡ୍ୟୁସ୍ କଲା ପରେ ଦେଖିବା ତା ଲିଗାଲିଟି ଆମେ ପ୍ରୁଭ୍ କରିବା ତାପରେ ସାର୍ ତାହେଲେ ଛୁନା ଗୁଡ଼ାକ ଇଲିଗାଲି ଆସୁଥିଲା ମୁମ୍ବାଇରୁ ଓଡ଼ିଶାକୁ ଆସୁଥିଲା ଇଲିଗାଲି ଚାରିଜଣ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା 50 କେଜିରୁ ଉର୍ଦ୍ଧ ସୁନା ଏବଂ 100 କେଜିରୁ ଉର୍ଦ୍ଧ ରୂପା। ଇଏ ଯେଉଁ ଆପଣ ଦେଖୁଛନ୍ତି PVC ଲଜିଷ୍ଟିକ୍ର ଗାଡ଼ି, ଏହି ଗାଡ଼ିରେ ଲୋଡ଼ ହେଇଥିଲା 50 କେଜିରୁ ଉର୍ଦ୍ଧ ସୁନା ଓ 100 କେଜିରୁ ଉର୍ଦ୍ଧ ରୂପା। ଯେତେବେଳେ ଆଜି CT GST ରେଡ୍ କରିଥିଲା, ମାୟାନଗରୀ ମୁମ୍ବାଇରୁ ଆସୁଥିଲା ସୁନା ଭୁବନେଶ୍ୱର ବଜାରରେ ବିକ୍ରି ହେଇଥାନ୍ତା। ଯେତେବେଳେ ରେଡ୍ କରାଯାଇଥିଲା ଏ ଗାଡ଼ିକୁ, ସେ ସମୟରେ ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନେ ସୁନା ଆଣିଥିଲେ, ସେମାନେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ CT GST ବିଭାଗର ଅଧିକାରୀମାନଙ୍କୁ। ସନ୍ଦେହ ବଢ଼ିଥିଲା ଏ ଗାଡ଼ିରେ କାହିଁକି ସୁନାକୁ ନବା ଆଣିବା କରାଯାଉଛି। ମାୟାନଗରୀ ମୁମ୍ବାଇରୁ ସୁନା ଆସିଲା, ଭୁବନେଶ୍ୱର ବିକ୍ରି ହେବ, କିନ୍ତୁ ତାର ଯେଉଁ ଇନଭଏସ୍ ଥାଏ, ଯେଉଁ ସୁନା କିଣା ବିକା କରାଯାଏ, ତାର ଯେଉଁ ରିସିପ୍ଟ ଥାଏ, ତାର ଯେଉଁ ପ୍ରପର୍ ଡକ୍ୟୁମେଣ୍ଟ, ସେମାନେ ଦେଖାଇ ପାରିନଥିଲେ। ଏବଂ ଅଧିକ ସନ୍ଦେହ ହୋଇଥିଲା ଯେ PVC ଲଜିଷ୍ଟିକ୍ ଗାଡ଼ି, ଏ ଗାଡ଼ିକୁ ସାଧାରଣତଃ ବ୍ୟବହାର କରାଯାଏ ATMରେ ଟଙ୍କା ଡିପୋଜିଟ୍ କରିବା ପାଇଁ। ସୁରକ୍ଷା ଦୃଷ୍ଟିରୁ ଆକୁ ଭାଙ୍ଗିବା କିମ୍ବା ଆର ଯେଉଁ ଲକ୍ ରହିଛି କେହି ଖୋଲିପାରିବେ ନାହିଁ। ଯେଉଁ ଅଧିକାରୀମାନେ ରହିବେ ସେ ଅଧିକାରୀମାନେ କେବଳ ଏ ଯେଉଁ ଗାଡ଼ିର ଲକ୍ ଖୋଲିପାରିବେ କିମ୍ବା ଚେମ୍ବରରୁ ଖୋଲିପାରିବେ। ସେ ଗାଡ଼ିକୁ କିଏ ଭଡ଼ାରେ ନେଲା ତାକୁ ନେଇ ଅଧିକ ସନ୍ଦେହ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ ଅଟକ ରଖିଛି CT GST, ପଚରାଉଚରା କରୁଛୁ, କିନ୍ତୁ ଆରି ଭିତରେ ତଦନ୍ତ ଅଧିକା କରାଯାଉଛି। କିନ୍ତୁ ଇଏ ଯେଉଁ ସୁନା ଆସିଲା ମାୟାନଗରରୁ ଭୁବନେଶ୍ୱର ଏୟାରପୋର୍ଟ ଯେଉଁ ଫ୍ଲାଇଟ୍ରେ ପହଞ୍ଚିଲା, ସେତେବେଳେ ଏୟାରପୋର୍ଟ ଅଧିକାରୀ କେମିତି ଜାଣିପାରିଲେନି, CT GST ଅଧିକାରୀମାନେ କେମିତି ଜାଣିପାରିଲେନି, ହେଉଛନ୍ତି କଷ୍ଟମ ବିଭାଗର ଅଧିକାରୀମାନେ, ସେମାନେ କେମିତି ଜାଣିପାରିଲେନି, ସେ ସବୁକୁ ନେଇକି ଏବେ ଉଠିଲାନି ପ୍ରଶ୍ନ। ଏହି ଗାଡ଼ିରେ ବର୍ତ୍ତମାନ କୋଟି କୋଟି ଟଙ୍କାର ସୁନା ଗହଣା ଚୋରାଚାଲାଣ ହେଉଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସୁନାର ବିସ୍କୁଟ କଥା କୁହାଯାଉଛି, ରୂପା କଥା କୁହାଯାଉଛି, ସେ ସବୁ ଏତେ ପରିମାଣର କେଉଁଠୁ ଆସିଲା ଏବଂ ପାଖାପାଖି କୁହାଯାଉଛି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ମାୟାନଗରରୁ ଆସିଥିଲା, ଏୟାରପୋର୍ଟରେ ଆସିଲା, ବମ୍ବେ ଏୟାରପୋର୍ଟରୁ ସିଧାସଳଖ ଆସି ପହଞ୍ଚିଲା ଭୁବନେଶ୍ୱରରେ, କିନ୍ତୁ ତାରି ଭିତରେ କେହି କେମିତି ଜାଣିପାରିଲେନି। ଏବଂ ଏ ଗାଡ଼ିକୁ ବ୍ୟବହାର କରିବା ପଛର ବଡ଼ କାରଣ ହେଉଛି କେହି ଯେମିତି ସନ୍ଦେହ କରିବେ ନାହିଁ, କାହିଁକି ନା ଏ ଗାଡ଼ି ହେଉଛି ATMରେ ଗୋଟେ ବ୍ୟାଙ୍କରୁ ATMକୁ ଯେଉଁ ଟଙ୍କା ନିଆଯାଏ, ସୁରକ୍ଷା ଦୃଷ୍ଟିରୁ ଏ ଗାଡ଼ିକୁ ବ୍ୟବହାର କରାଯାଏ, କିନ୍ତୁ ଆରି ଭିତରେ ଅନେକ ସାରା ସନ୍ଦେହ ଯେ ଏତେ ପରିମାଣରେ ସୁନା ରୂପା କେଉଁଠୁ ଆସିଲା, କିଏ ଆଣିଲା, ଏବଂ ଯେଉଁ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେ 4 ଜଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ସୁନା ବ୍ୟବସାୟ ନା ଆଉ କିଏ, କାହିଁକି ସେଠୁ ସୁନା ଆଣୁଥିଲେ, ସବୁର ଟିକିନିକ୍ ତଦନ୍ତ କରୁଛି CT GST। ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଖାଇବି, ଇଏ ହେଉଛି, ଏହି ଗାଡ଼ିରେ ମଧ୍ୟ ରୂପା କିଛି ଆସିଥିବା କଥା କୁହାଯାଉଛି, ଯେ ଗୋଟିଏ ଫୁଲ୍ ସିକ୍ୟୁରିଟି ଭିତର ଗାଡ଼ି, ଏବଂ ଆଉ ଗୋଟେ ଇଏ ହେଉଛି ସୁଜିକି ଇକର ଗାଡ଼ି, ଯେ ଏ ଗାଡ଼ିରେ ମଧ୍ୟ ଜବତ କରାଯାଇଥିଲା ଏବଂ ଥିଲା, ଯାହାକୁ ବର୍ତ୍ତମାନ ଆଣି ଗାଡ଼ି କଷ୍ଟ୍ୟୁମ୍ ବିଭାଗ ଯେଉଁ ରହିଛି CT GST ଅଫିସ୍ରେ ରଖାଯାଇଛି, ଏବଂ ସବୁ କିଛିକୁ ତନ୍ନତନ କରିକି ଯାଞ୍ଚ କରୁଛି ବିଭାଗ, କାହିଁକିନା 4 ଜଣ ଅଟକ ରହିଛି, ସେମାନଙ୍କଠୁ ଇନଭଏସ୍ ଯେଉଁ ରହିଛି ସୁନା କିଣା ବିକାର
जो डॉक्यूमेंट प्रॉपर डॉक्यूमेंट वर्तमान पर्यंत से देख पार ना आर भितर कस्टम विभाग पहुँची सीटी जी एस रु बड़ बड़ अधिकारी पहुंचे और कमिश्नर पुलिस बछा बछा अधिकारी पहुँचे पूरा प्रॉपर वे रे आपको तदंत कर जे मायानगर रु भुवनेश्वर केमी सुना रूप एत पर पहुँचला केमी सेठिकार पुलिस कस्टम विभाग जी एस टी विभाग जापारे ए भुवनेश्वर एयरपोर्ट पहुँचला भुवनेश्वर एयरपोर्ट अथॉरिटी केमी जापारे से सबक नहीं कि टेक्निक भाव तदंत कर चारज बर्तन अटक रखाई तदंत पर जमापड़ एत पर सुना कहीं आसी किए नहीं था भुवनेश्वर भिड जर्नालीस्ट निरंजन ज्योतिप्रशपति प्रतिदिन टीवी।